ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ଦହି ପଖାଳ ଆମ ଓଡ଼ିଶାର ସବୁଠୁ ଫେଭରେଟ୍ ଖାଇବା, ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି। ଏଇଠି ମୁଁ ଗୋଟି ଗୋଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଦେଖାଉଛି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓଟି ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ମୁଁ ଫାଷ୍ଟ ଅରୁଆ ଭାତକୁ ରାନ୍ଧିଥିଲି। ତାକୁ ଏଇଠି 50% ଥଣ୍ଡା କରିଦେଇଥିଲି। ସେଥିରୁ ବାହାରିଥିବା ପେଜରୁ କିଛି ରଖିଥିଲି। ସେ ପେଜରେ ପାଣି ମିଶାଇକିରି ତାକୁ ଥଣ୍ଡା କରିକିରି ଏବେ ସେ ପେଜକୁ ମୁଁ ଏଥିରେ ଢାଳି ଦେଇଛି। ଏବେ ଦେଖନ୍ତୁ, ଗୋଟି ଗୋଟିକି ଆପଣଙ୍କୁ ଯାହା ବି ଦେଖାଉଛି, ଆପଣ ଦେଖିବେ, ସେଇ ଅନୁସାରେ ବନେଇବେ, ନିଶ୍ଚୟ ରେଜଲ୍ଟଟା ଭଲ ପାଇବେ। ଏଇଠି ମୁଁ ଆମ୍ବ କଷିଆ ଅଦା ନେଇଥିଲି, ଭୃଷଙ୍ଗ ପତ୍ର, ଧନିଆ ପତ୍ର, କାନ୍ଧିଆ ପତ୍ର କିଛି ନେଇଥିଲି। କାନ୍ଧିଆ ପତ୍ର ଦେଲେ ତାର ବାସ୍ନା ବହୁତ ଭଲ ଆସିଥାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଟଙ୍କ ତୋରାଣୀର ବାସ୍ନା ନା, ଏଇଥିରେ ଆପଣ ପାଇବେ। ବିଶ୍ୱାସ କରନ୍ତୁ, ଏଇଭଳି ବନାନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଏଇଠି ଦେଖନ୍ତୁ, ସେ ଉଷୁମ ଭାତରେ ମୁଁ ଗୋଟି ଗୋଟି ସବୁ ଜିନିଷ ଦେଇଦେଲି। ଲେମ୍ବୁ ରସ ଦେଇଦେଇଛି। ଆପଣ ଆପଣଙ୍କ ଅନୁସାରେ ଲେମ୍ବୁ ପକେଇବେ, ଯେତିକି ଖଟା ଖାଇବେ। ଦହି ଦେଇଥିଲି ଆଉ ପାଣି ଦେଇଥିଲି। ଏଇଟା ଯେହେତୁ ଦହି ପଖାଳ, ଆପଣ ତାକୁ ପଖାଳିଲା ପରି ପାଣି ଦେବେ। ଦହି ଭାତର ଅଲଗା ରେସିପି। ଦହି ଭାତ ଆମେ ଶୁଖିଲା କରିଥାଉ ପୁରା, ଇଏ ଦହି ପଖାଳ। ଏଠି ଲୁଣ ବି ଦେଲି। ଆପଣଙ୍କର ଯେତିକି ଲୁଣ ଖାଆନ୍ତି, ଆପଣ ସେତିକି ଲୁଣ ଦେବେ। ମୁଁ ମୋ ଅନୁସାରେ ଲୁଣ ଦେଇଛି। ମୁଁ ଏଠି ତିନି ଜଣଙ୍କର ବନେଇଥିଲି। ଆଉ ତାକୁ ଏବେ ଫାଷ୍ଟ ଦେଖନ୍ତୁ, ଏବେ ଗୋଳା ଗୋଳି କରିଦେବା। ସବୁ ଭଲରେ ତାକୁ ଗୋଳା ଗୋଳି କରିଦେବା। ଯେହେତୁ ସେ ଉଷୁମ ଅଛି, ତାକୁ ଗୋଳା ଗୋଳି କରିଦେଲେ ସେ କ'ଣ ହବ ନା, ସେ ଯେଉଁ ପତ୍ର ଗୁଡ଼ିକ, ତାର ବାସ୍ନା ସବୁ ଅଟୋମେଟିକ୍ ସେଥିରୁ ବାହାରିବ। ଏବେ ତାକୁ କ'ଣ କରିବା? ଭଲରେ ଗୋଳା ଗୋଳି କରିଦେଲି। ଏବେ ଘୋଡ଼େଇକିରି 2 ଘଣ୍ଟା ଛାଡ଼ିଦେବା, ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ଯେତେବେଳେ ସେ ଥଣ୍ଡା ହେଲା ଭିତରେ ମୁଁ ଟିକେ ଆଳୁ ଭର୍ତ୍ତା ରେଡ଼ି କରିଥିଲି। ସେ ଆଳୁ ଭର୍ତ୍ତାକୁ ମୁଁ ଏବେ ପିଆଜ ସହିତ ଖାଇବି। ଏବେ ଦେଖନ୍ତୁ, ମୁଁ ଏବେ ଭାତକୁ ଦେଖିଲି ଆଡ଼େଇକିରି। ଏବେ ଭାତ ଥଣ୍ଡା ହେଇଯାଇଛି। ଭାତରେ ପତ୍ର ଗୁଡ଼ାକୁ ବି ଚେକ୍ କରୁଥିଲି, ସେ ସବୁ ଠିକ୍ ଅଛି। ପତ୍ର ଯେତେବେଳେ ପୁରା ଗରମ ଭାତରେ ଆପଣ ପତ୍ର ଦେବେ, ସେ ସବୁ ସିଝିଲା ଟାଇପ୍ର ହେଇଯିବ, ତ ତାର ବାସ୍ନା ଭଲ ଆସେନି। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, 50% ଥଣ୍ଡା କରିଦେଇଥିବେ ଭାତକୁ। ଏବେ ଦେଖନ୍ତୁ, ପତ୍ର ଗୁଡ଼ାକ ବି ଯେମିତି ସେମିତି ଅଛି, କିନ୍ତୁ ବାସ୍ନା ବହୁତ ଭଲ ଆସୁଛି। ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଟଙ୍କ ତୋରାଣୀ, ତାର ବାସ୍ନା ଯାହା, ଇଏ ସେଇଆ। ଆଉ ସେଇ ଭଳିଆ ବାସ୍ନା ହେଉଥାଏ ପୁରା। ଆଉ ଇଏ ପୁରା ପେଟ ଶାନ୍ତି କରିଦେବ। ଆଉ ମୁଁ ତ ଖାଇକି ମୋ ପେଟ ପୁରା ଶାନ୍ତି। ଆଉ ଆକୁ ଖାଆନ୍ତୁ, ପେଟ ପୁରା ଥଣ୍ଡା ରହିବ, ଦେହ ଭଲ ରହିବ। ଆମର ତ ସମସ୍ତେ କୁହନ୍ତି ଯେ ପେଟ ଥଣ୍ଡା ରଖିବାକୁ ହେଲେ ଆମକୁ ଟିକେ ପଖାଳ ଖାଇବା ଦରକାର। ଆପଣ ଜଲ୍ଦି ଯଦି ପଖାଳ ଖାଇବାର ଅଛି, ତାହେଲେ ଏମିତି ବନେଇଦେବେ ଆଉ ଖାଇବେ। ୟା ସହିତ ମୁଁ ଟିକେ ଦେଖନ୍ତୁ, ପିଆଜ, ଲଙ୍କା, ଲେମ୍ବୁ ଏମିତି ନେଇଛି, କାରଣ ଲେମ୍ବୁ ଯଦି ଦରକାର ପଡ଼ିବ, ମୁଁ ଲେମ୍ବୁ ଟିକେ ଖାଇବି ଚିପୁଡ଼ିକିରି, ତ ସେଥିପାଇଁ ନେଇଛି। ଆପଣମାନେ ଏହି ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିବ।